ପିଡିଏସ୍ ଚାଉଳ ନେଇ ଯାଉଥିବା ଗାଡ଼ିକୁ ଗ୍ରାମବାସୀମାନେ ଅଟକାଇବା ପରେ ପୁଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ଚକ୍ରଧରପୁର ଶାସନ ନିକଟରେ ଦୁଇଟି ପିଡିଏସ୍ ଚାଉଳ ଗାଡ଼ିକୁ ଗ୍ରାମବାସୀମାନେ ଅଟକାଇଥିଲେ। ଆଉ ଗାଡ଼ିରେ କ'ଣ ଅଛି କହି କାଗଜପତ୍ର ଦେଖିବା ସମୟରେ ଗାଡ଼ିରେ 389 ବସ୍ତା ଚାଉଳ ଆସିଥିଲେ ମଧ୍ୟ ବିଲ୍ରେ 80 ବସ୍ତାର ଚାଲାଣ କଟାଯାଇଥିବା ଗାଡ଼ିର ଡ୍ରାଇଭର ଦେଖାଇଥିଲେ। ତେବେ ଅନ୍ୟ ଗାଡ଼ିର ଡ୍ରାଇଭର କିଛି କାଗଜପତ୍ର ଦେଖାଇପାରିନଥିଲେ। ତେଣୁ ଗ୍ରାମବାସୀମାନେ ଗାଡ଼ି ଦୁଇଟିକୁ ଅଟକ ରଖିବା ସହିତ ପୁଲିସକୁ ଖବର ଦେବାରୁ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ସହିତ ପୁଲିସର ବଚସା ହୋଇଥିଲା। ତେଣୁ ସୋର ଥାନା ଆଇଆଇସି ସୁଜାତା ଖମାରୀ ଘଟଣାସ୍ଥଳକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରି ଗାଡ଼ି ଦୁଇଟିକୁ ଥାନାକୁ ନେଇଥିବା ଜଣାପଡ଼ିଛି। ତୁ ଖାଲି ପିଇଟା ଯାଇଥିଲୁ ଖଣ୍ଡି ଯାଇଛି ଆଉ ନେଇକି ପିଇଛୁ ଏଠି ସେଠି ତମ 60 ଟଙ୍କା ଡ୍ରାଇଭର ଭାଇଙ୍କୁ ଯୋଉ ପଚାରିଲେ।